2 वर्ष ହେଲା ଅପହୃତ ରାହୁଲଙ୍କୁ ଖୋଜୁଛି ଦୁଃଖିନୀ ମା। 2 ବର୍ଷ ହେଲା ଅପହୃତ ହୋଇଥିବା ପୁଅକୁ ଖୋଜୁଛି ଦୁଃଖିନୀ ମା। ପୁଅକୁ ଖୋଜି ଆଣିବାକୁ ନିଜ ବନ୍ଧୁବାନ୍ଧବ ପାଖ ପଡ଼ୋଶୀ କରୁଛି ଆକୁଳ ନିବେଦନ। ପୁଅକୁ ଝୁରି ଝୁରି ଶୁଖିଲାଣି ମା ଆଖିର ଲୁହ। ଦିନରାତି ଝୁରି ମରୁଛି ନିଜର ଜନ୍ମ କରିଥିବା ପୁଅକୁ। ଦାଣ୍ଡ ଦୁଆରେ ବସି ଅନାଇ ବସିଛି ପୁଅର ଫେରିବା ବାଟକୁ। ହଁ ଆଜ୍ଞା, ଏହି ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭାଲିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗମୁଣ୍ଡା ଗାଁରେ। ଡାଙ୍ଗମୁଣ୍ଡା ଗାଁର ଉର୍ମିଳା ନାୟକଙ୍କର 13 ବର୍ଷୀୟ ନାବାଳକ ପୁଅ ରାହୁଲ ନାଗ ଗୋଟିଏ ଝିଅ ସହିତ ଫେରାର ହୋଇଯାଇଥିଲେ। ପରେ ରାହୁଲ ଓ ଉକ୍ତ ଝିଅ ଉଲୁଣ୍ଡା ଥାନା ଅନ୍ତର୍ଗତ ଡାଳଡବା ଗ୍ରାମରେ ଥିବା ଖବର ପାଇ ଉକ୍ତ ଗାଁକୁ ନିଜ ପୁଅକୁ ଆଣିବା ପାଇଁ ପହଞ୍ଚିଥିଲେ ରାହୁଲଙ୍କର ମା ଉର୍ମିଳା। ହେଲେ ସେଠାରେ ଉର୍ମିଳାଙ୍କୁ ମାଡ଼ ମାରିବା ସହ ତଡ଼ି ଦେଇଥିଲେ ଓ ରାହୁଲଙ୍କୁ ଏକ ବନ୍ଦ କୋଠରୀ ଭିତରେ ରଖିଥିବା ଅଭିଯୋଗ କରିଛନ୍ତି ଉର୍ମିଳା। ସେହି ଦିନଠାରୁ ସେ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଜକୁ 2 ବର୍ଷ ହେବ କୌଣସି ପଦକ୍ଷେପ ଥାନା ପକ୍ଷରୁ ନିଆଯାଇନଥିବା ଅଭିଯୋଗ କରିଛନ୍ତି ରାହୁଲଙ୍କର ମା। କାଳେ ପୁଅକୁ ଖୋଜିଦେବେ ବୋଲି ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ଦୁଃଖିନୀ ଉର୍ମିଳା। ଦେଖୁନାହାନ୍ତି ଥାନା ସମ୍ମୁଖରେ କେମିତି ନିଜର ହଜିଲା ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ଗୋଟିଏ ମା। ପୁଅ ଲାଗି କାହିଁ ଭାଗିଥିଲେ ସେମାନେ 2 ବର୍ଷ ହେଲାନ। ତୋର ଅଭିଯୋଗ କରିଥିଲ? ହଁ, 2 ବର୍ଷ ଅଭିଯୋଗ ଆମ ଗୁଡ଼ ହାତ ପୁରା ଛିଡ଼ି ଗଲାନ। ଆସି ଆସି ଥାନା କାମୁଛନ୍ତି ଥାନାରେ ସବୁଦିନ ବୋଲଛନ୍ତି ତମେ ଖୋଜି ଆଣ ବୋଲଛ। ମୁଇଁ ଖୋଜିମି କେନ ଆଜ୍ଞା? ହେଲେ ବି ମନମୁଣ୍ଡା ଥାନା ମତେ ନିଏ ଦେବାର ନାହିଁ। ଝିଅ ଶିବ ଭଇନା ରସା ଯାଉଦଲା, ତାରପରେ ସେ ରାତୁ ଭେସରା ରାହୁଲ ବସନ ଅଭିନାଶ ଭଇନା ଏଇମାନେ ନେଇକି କିଡନ କରି ମୋର ପୁଅକେ ନେଇକି ରଖିଦେଇଛନ୍ କେନେ ନେଇକରି। ଆମର କଥା ଶୁଣବା ନା, ଖାଲି ଆମକୁ ଖାଲି ଖୁଜ ଖୁଜ ବୋଲୁଛ। କେତେ ଥର ଏଫଆଇଆର ଦେଲେ? ଯେଦିନ ସେ ହଜାର ସେଦିନ ଏଫଆଇଆର ଦେଇ ଚାଲିଛନ୍ତି 2 ବର୍ଷ ହେଲାନ। ହେଲେ ବି ଆମର କିଛି ତାଙ୍କ କଥା ବୁଝିବାର ନାହିଁ ସେମାନେ। ପାଇନୁ ପୁଅଟାକେ ଦେଖା ନାହିଁ। ହଁ ପାବ ଯେ କେବେ ମିଲବାର ନାହିଁ। 2 ବର୍ଷ ହେଲାନ। ଏ ସମ୍ପର୍କରେ ଆମେ ବୌଦ୍ଧ ଏସଡିପିଓ କୁଲଦୀପ ମୀନାଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ମନମୁଣ୍ଡାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।